हाय गाइस देखो गोटे रणी पक्षी की आम धरचु देखा देखुं रणी पक्षीटा को काऊ मैंने खुंपुले आगे बचाई नहीं गोटे सेफ्टी जगह छाड़ा नोची देखते काऊ मैंने बसन से देखो भाई देखो ये सब काऊ जगह खुंपुले रणीटा को बस आपने सेफ्टी जगह छाड़ी पिला रणीटा उड़ा उड़ा नुआ नुआ उड़ा दूसरी हवा से नहीं छाड़देवा और गाइस हाय गाइस नमस्कार जय जगन्नाथ जगन्नाथ आम वीडियो आपको स्वागत आशा करी वीडियो भल लगे आम गाँ बेलवंठारे गोटे बहुत भल गोटे प्लेस अच्छी जाऊँ आज से जगह बुलबी आपको देखेबी आसतु देखिए। देखो आपको कहली गोटे बहुत भल जगह गोटे देखा बहुत फेमस प्लेस आम बेलवंठा एरिया ओडिशा पूरा फेमस आउटा हूँ माने यहाँ गोटे देखो नदी एमती 3टा नदी आम गाँव में गोटे अच्छी जोटा कि बहुत भल सुंदर सजाई तार ना हूँ त्रिवेणी नदी आपको जाकि देखा चलन जी देखा आसलु। आसନ୍ତୁ देखिए त्रिवेणी नदी जोठार बुड़ पकाउछन हमर एठे 3टा नदी एकत्रित होइछि बर्तमान आम सेठी जाऊँ बुलिया से प्लेस को केबे आसी पारंदी ठीक अछि देखो आम जाउछि रास्ता रे। गाइस आम फाइनाली आसिक नदी में पहुँच गलुणु आपको मु व्यू देखा आसतु देखिए नदीटा केमती कौन है कमेंट करके कहे आसतु। गाइस एटा देखो से त्रिवेणी नदी आम एकानी अच्छु ए नदीर देखो नदीटा एपटे एमती अल्प टे सुंदर किसी अच्छी गेट सेपटे गेट पाखु जावा सेपटे गेटा देखो केते बहुत सुंदर होती पानी जाऊँच लोक मैंने गाधुंट चलते जावा सेकेंड मुझे देखा। देखु पानी माने केते सफा अच्छी देखु आठा को आसी जालुआ मैंने माछ भी धरछन पिला माने आसी देखु देखु केमती माछ धरछन जड़े भाई कला कौशल अच्छी से भल माछ धरी पार्टी हौ आसतु आम देखा माछ जदि मिल धरवा ना नहीं बुलवा आसतु सीढ़ी एमती पड़ी देखो मुझे जाए मो सांग केते आगू पड़े देखो गेट गोटे जस्ट टिके खोला अच्छे केमी पानी आस देखो भाई केती माछ धरलानी केती माछ धरलानी से भाई माछ धरिया व्यस्त अच्छा हो चलो आम बुलवा गाइस देखो मुझे नदीर मझीरे अच्छी देखो एरियाटा केमी कौन अच्छी व्यू देखिपे देखो आगे जालुआ मैंने माछ धरछन आपको देखा आसतु देखा
ଆଉ ପାଣି ବର୍ଷା ତ ଏବେ କଣ୍ଟିନ୍ୟୁ ହେଉଛି, ପାଣି ଏବେ ଜଷ୍ଟ ଆସିଛି। ଆଉ ଦେଖନ୍ତୁ ଏରିଆ ଏବେ ଜଷ୍ଟ ଟିକେ ଟିକେ ପାଣି ହେଇଛି, ଶୁଖିଗଲାଣି ସେ ତଳେ, ଆଉ ଲାଷ୍ଟରେ ପାଣି ଅଛି। ଆଉ ଆଗକୁ ଚାଲନ୍ତୁ ଦେଖାଉଛି ମାଛ କେମିତି ଆସୁଛି। ମାଛ ଦେଖିବାକୁ ଆସିଲେଣି ନଦୀ ପାଖକୁ। ମାଛ ବାପା ନାଇଁ ଦେଖନ୍ତୁ ଗାଇସ୍ ମୋ ସାଙ୍ଗ ଉପରକୁ ଗଲାଣି, ମୁଁ ଏବେ ଯାଇ ତଳେ ଅଛି। ଆଉ ଧୀରେ ଧୀରେ ଯାଉଛି, ମୋତେ ବି ଡର ଲାଗୁଛି ଯିବାକୁ। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ବନାଉଛି। ଆଉ ଧୀରେ ଧୀରେ ଯାଉଛି। ଦେଖନ୍ତୁ ଏ ଏରିଆଟା ଏମିତି କିଛି ଅଛି, ଆପଣ ଦେଖିପାରିବେ। ଆଉ ଦେଖନ୍ତୁ ଜାଲୁଆ ମାନେ ମାଛ ଧରୁଛନ୍ତି। ଏଠି ଭାଇମାନେ ଅଛନ୍ତି, କେତେ ମାଛ ଧରି ସାରିଲେଣି। ଆଉ ଏ ଭାଇ ଠିଆ ହେଇଛନ୍ତି ଏଠି, ଆଉ ସେ ଭାଇ ସେଠି ଜାଲ ପକେଇକି ଠିଆ ହେଇଛନ୍ତି। ଆଉ ସେମାନେ ବି ଭାଇ ମାନେ ମାଛ ଧରୁଛନ୍ତି। ଚାଲନ୍ତୁ ମୁଁ ସେପଟେ ଯାଇକିରି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ବେଲଗୁଣ୍ଡାର ଆମ ଗାଁର ମାନେ ବହୁତ ବଡ଼ ଫେମସ୍ ଜାଗା ଗୋଟେ ଅଛି, ଯେଉଁଟାକି ହାନଘାଟ। ହାନଘାଟର ନାଁ ହେଉଛି ତ୍ରିବେଣୀ ନଦୀ। ଆଉ ସେଇ ତ୍ରିବେଣୀ ନଦୀ ଯାହାକି ତିନିଟା ନଦୀର ମିଶ୍ରଣ ହେବାରୁ ତାକୁ କୁହାଯାଇଛି ତ୍ରିବେଣୀ ନଦୀ। ଆଉ ମୁଁ ତ ତ୍ରିବେଣୀ ନଦୀରେ ଫାଇନାଲି ଅଛି। ଆଉ ଆସନ୍ତୁ ଆପଣମାନଙ୍କୁ ଭିଉ ଦେଖାଉଛି, ଆସନ୍ତୁ ଦେଖନ୍ତୁ। ଜାଲୁଆ ମାନେ ମାଛ ଧରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ଭାଇ ଅଛନ୍ତି, ସେଇଠି ଗୋଟେ ଜାଲୁଆ ଭାଇ, ଏଇଠି ଗୋଟେ ଜାଲୁଆ ଭାଇ, ସେକାନି 2 ଜଣ ଅଛନ୍ତି, 3 ଜଣ, ଆଉ ସେକାନି ଆଗରେ ବି ଅଛନ୍ତି 2-3 ଜଣ ଅଛନ୍ତି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଏମିତି ସବୁ ପ୍ରାକୃତିକ ଦୃଶ୍ୟ ଅଛି। ଆଉ ଏଠି ପିକନିକ୍ ସ୍ପଟ୍ ପାଇଁ କିଛି ଲୋକ ଆସିଛନ୍ତି। ଆଉ ଜଗନ୍ନାଥ ମନ୍ଦିର ବି ଗୋଟେ ଅଛି ଏଠି। ଆଉ ଏବେ ଜଷ୍ଟ ଯିବି ଆପଣମାନଙ୍କୁ ଦେଖେଇବି। ଆଉ ଏକାନି ପଛକାନି ଅଛି, ଏଇଟା ପିକନିକ୍ ସ୍ପଟ୍ଟା, ଏଇଟା ଆଗରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ନଦୀ ଦେଖନ୍ତୁ କେତେ ବହୁତ ବଡ଼ ସୌନ୍ଦର୍ଯ୍ୟ ଅଛି। ମେଘୁଆ ପାଗ ହେଲାଣି, ବର୍ଷା ଆସିଲେ ଭାଇ ମୁଁ ବି ଓଦା ହେଇଯିବି। ଜଲ୍ଦି ଭିଡ଼ିଓ ସାରିକି ଘରକୁ ଯିବାକୁ ପଡ଼ିବ। ଦେଖନ୍ତୁ ପାଣି କେମିତି ଯାଉଛି। ଗାଇସ୍ ଯେଉଁମାନେ ବି ମାଛ ଛୋଟ ମାଛ କିଣିବାକୁ ଚାହୁଁଛନ୍ତି, ଯାହାକୁ ଦରକାର ଆପଣମାନେ ଆସିକି ଏଇଠୁ ନେଇପାରିବେ। କମ୍ ମୂଲ୍ୟରେ ଆପଣମାନଙ୍କୁ ମିଳିଯିବ। ହାନଘାଟ ଆସିକି ନେଇପାରିବେ, ଯେଉଁଟାକି ତ୍ରିବେଣୀ ନଦୀ। ଆଉ ମାଛ ମାନେ ଏଠି ଜାଲୁଆ ଭାଇମାନେ ମାଛ ଧରୁଛନ୍ତି, ଦେଖୁଛନ୍ତି। ଆଉ ପାଣି ଦେଖନ୍ତୁ କେମିତି ଆସୁଛି। ଗାଇସ୍ ଦେଖନ୍ତୁ ମୋ ସାଙ୍ଗ ଡରିଗଲା, ଏବେ ପଛୁଆ ଯାଉଛି। ମୋତେ ତ ଡର ଲାଗୁଥିଲା, ତାକୁ ଏବେ ଡର ଲାଗିଲାଣି, କାହିଁକିନା ସିଡ଼ି ବି ଏମିତି ଛୋଟ ଛୋଟ ଅଛି। ଗାଇସ୍ ଆପଣମାନଙ୍କୁ ମୁଁ କହିଥିଲି ଆମ ଗାଁରେ ଗୋଟେ ବହୁତ ଭଲ ଗୋଟେ ଫେମସ୍ ପ୍ଲେସ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆଉ ଏପଟେ ଦେଖନ୍ତୁ ସେକେଣ୍ଡ ମୁଁ ଥିଲି ନଦୀର ଆରକାନି, ସେକେଣ୍ଡ ଥିଲି, ସେକେଣ୍ଡରୁ ଏବେ ଏକାନି ଆସିଲି। ଆଉ ଏକାନିରୁ ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେବେ ଆସିଲେ ଏମିତି ମାନେ ଏଇଟା ପାର୍କିଂ ଏରିଆ ଅଛି, ଜଷ୍ଟ ସ୍କୁଟି ରଖିପାରିବେ 2 ଚକିଆ। ଆଉ ସେକାନି ଲମ୍ବା ଗୋଟେ ମାନେ ପାର୍କିଂ ଗୋଟେ ଅଛି ବହୁତ ବଡ଼, ଯେଉଁକାନି 4 ହ୍ୱିଲର ରଖିପାରିବେ। ଆଉ ଏକାନି ବି ବହୁତ ବଡ଼ ଜାଗା ଅଛି ପାର୍କିଂ ପାଇଁ। ଆଉ ଏ ସାଇଡ଼ରେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା ଦେଖିବା, ଦର୍ଶନ କରିବା। ଗାଇସ୍ ଦେଖିପାରୁଥିବେ ମୁଁ ଏବେ ମନ୍ଦିର ପାଖାପାଖି ଆସିଲିଣି। ଆଉ ମନ୍ଦିର ଆଜି ବନ୍ଦ ଅଛି ନା କ'ଣ, ଆଉ ଦେଖନ୍ତୁ ମନ୍ଦିର ଯଦି ବନ୍ଦ ଅଛି ତାହେଲେ ମୁଁ ବାହାରୁ ହିଁ ଆପଣଙ୍କୁ ଦୃଶ୍ୟ ଦେଖାଇ ଦେଉଛି। ଦେଖନ୍ତୁ ମନ୍ଦିର ବନ୍ଦ ଅଛି। ଆଉ ମନ୍ଦିରର ଦୃଶ୍ୟ କିଛି ଏମିତିକା ଅଛି ବାହାର ପଟେ। କ'ଣ କରିବା, ମନ୍ଦିର ତ ବନ୍ଦ ଅଛି। ଆଉ ମୁଁ ପୁଣି କେତେବେଳେ ଆସିଲେ ଆପଣମାନଙ୍କୁ ମନ୍ଦିର ପୁରା 4 ସାଇଡ଼୍ ଦେଖେଇବି, ଭିତର ବାହାର ସବୁ ଭଗବାନଙ୍କୁ ବି ଦେଖେଇବି। ଗାଇସ୍ ମନ୍ଦିର ତ ଆପଣମାନଙ୍କୁ ଦେଖେଇ ପାରିଲିନି, ବନ୍ଦ ଥିଲା ଗେଟ୍, ଆଉ ପହଡ଼ ପଡ଼ିଯାଇଛି। ଆଉ ଏବେ ତ ପୁରା ନଦୀ ଦେଖେଇ ସାରିଲିଣି। ଆଉ ଥରେ କେତେବେଳେ ଆସିଲେ ନଦୀ ଦେଖିବି, ପୁଣି ମନ୍ଦିରକୁ ଜଣେଇବି, ଦେଖେଇବି। ଆଉ ଏବେ ନଦୀ ତ ଦେଖି ସାରିଲେଣି, ଚାଲନ୍ତୁ ଯିବା ଗାଁକୁ ଯିବି ଆଉ।
हेलो गाइस आपण सेकेंड जाकि व्यू सब देखी आउ ए पुणी एकानी आसीगले आउ देखो घर को ए जा टाइम है भाई मैंने एमती माछ धरती आम तो आसलु वीडियो करा जाऊँ गाइस आपण मानू फाइनाली नदी देखा सरला जोटा कि आनघाट ना फेमस फेमस होम गाँव में आनघाट ना कहले आम सब जानूँ से नदीर ना हूँ त्रिवेणी नदी तीन नदी एकजुट अच्छी हाँ से त्रिवेणी नदी ना दिखाई आजर ब्लॉग टी ये शेष करुँची जय जगन्नाथ आपण वीडियो भल लगे लाइक शेयर सब्सक्राइब करूँ रोची जय जगन्नाथ समझ शेयर करेंगे भाई जय जगन्नाथ जय जगन्नाथ।